ଦୀପାବଳି ପାଇଁ ପାଲଡ଼ାବାସୀ ତାଳଚେରବାସୀ ତଥା ଅନୁଗୁଳବାସୀକୁ ମୋର ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ। ସମସ୍ତଙ୍କ ଜୀବନ ଖୁସିରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ପାଲଡ଼ାରେ ବୁଲାବୁଲି ଏଇଥିପାଇଁ କରୁଛି ଯେ ଆମର ଶ୍ରଦ୍ଧା ସେବା ସହଯୋଗ ସଂସ୍ଥା ଅଛି, ସେ ସେବା ସହଯୋଗ ସଂସ୍ଥାର ମୁଁ ବି ଅଧ୍ୟକ୍ଷ କଣିହାଁ ବ୍ଲକରେ। ତେଣୁ ଆମ ଯେଉଁ ଟ୍ରିପିଲିଏସ୍ ସଂସ୍ଥାଟି ଅଛି, ଦୁଃଖ ସୁଖରେ ସବୁବେଳେ ସାମିଲ ହେଉ, କାହାର ମଲା ମିକି ଦିଆ, କେଉଁଠି ମେଡ଼ିକାଲ ହେଲା, ରାତି ଅଧରେ ବି ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ ଆସିଲେ ଆମେ ସବୁବେଳେ ସଦାସର୍ବଦା ଚେଷ୍ଟିତ ଦେଉ ଲୋକମାନଙ୍କର କେମିତି ଭଲ ହେବ, ଲୋକମାନେ ଶାନ୍ତି ଶୃଙ୍ଖଳା ରହିବେ। ତା ସହିତ ମୁଁ 2017 ମସିହାରେ କଣିହାଁ ବ୍ଲକର ଚେୟାରମ୍ୟାନ୍ ପାଇଁ ଲାଗିଥିଲି, କ୍ୟାଣ୍ଡିଡେଟ୍ ଥିଲି। ସେହି ପରିପ୍ରେକ୍ଷୀରେ ମୋର ଲୋକ ସହିତ ଭାବର ଆଦାନ ପ୍ରଦାନ ବହୁତ ଅଛି, ତେଣୁ ସବୁବେଳେ ମୁଁ ଚେଷ୍ଟା କରେ ଲୋକର ଦୁଃଖ ସୁଖର ସାଥିରେ ରହିବା ପାଇଁ। ତେଣୁ ସମସ୍ତେ ଲୋକ ମୋତେ ଭଲ ପାଇବା ଦେଇଛନ୍ତି, ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ମାନ୍ୟବର ବିଧାୟକ ମୁକେଶ ପାଲ ବି ଡାକନ୍ତି ବି ଯାଏ, ଯେତେବେଳେ ମାନ୍ୟବର ସାଂସଦ ବି ଡାକନ୍ତି ଯାଏ, ଆଉ ତା ସହିତ ତାଳଚେର ବି ମାନ୍ୟବର ବ୍ରଜକିଶୋର ପ୍ରଧାନ ଯେତେବେଳେ ଡାକନ୍ତି, ଯେଉଁଠିକି ବି ଆମେ ସଦାସଦବେଳେ ତାଙ୍କ ସହିତ ମିଶି ବି କାମ କରୁ। ତା ସହିତ ଆମର ଯିଏ ଖାଦ୍ୟ ଆୟୋଗର ନିଗମର ଅଧ୍ୟକ୍ଷ ଅଛନ୍ତି ଅବନୀ ବାବୁ, ଟ୍ରିପିଲିଏସ୍ର ବି ସେ ଅଧ୍ୟକ୍ଷ ଥିଲେ, ସେ ବି ଯେତେବେଳେ ଯେଉଁଠି ଡାକନ୍ତି ଟ୍ରିପିଲିଏସ୍ ମାଧ୍ୟମରେ ଆମେ ଯାଇକି ସେ ଲୋକର ସେବା ସାହାଯ୍ୟ ସହଯୋଗ କରୁ ସବୁ।